ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ଅନେକ ସଂଗ୍ରାମୀ ଚିରନମସ୍ୟ ଏବଂ ଚିରନମସ୍ୟ ମଧ୍ୟ ଯାହାଙ୍କ ଅବଦାନ ନା ଦେଶ ଭୁଲିଛି ନା ଏ ମାନବ ଜାତି ତାଙ୍କ ଧୈର୍ଯ୍ୟ ପାଇଁ ଭାରତକୁ ମିଳିଥିଲା ସ୍ୱାଧୀନତା ତାଙ୍କ ନିଷ୍ଠାପରତା ପାଇଁ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲା ଭାରତ ତାଙ୍କ ସାହସିକତାକୁ ଦେଖି ଡରି ଯାଉଥିଲେ ଇଂରେଜ ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବୀର ନାରାରେ ଆନ୍ଦୋଳିତ ହୋଇଥିଲା ପୂରା ଭାରତ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଅଠରଶହ ସତାନବେ ମସିହା ଜାନୁଆରୀ ତେଇଶ ତାରିଖରେ ତାଙ୍କର ଜନ୍ମ ଏବଂ ଏ ମହାନ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର କଟକ ଜିଲ୍ଲାରେ ପିତା ଜାନକୀନାଥ ବୋଷ ଜଣେ ସୁନାମଧନ୍ୟ ଓକିଲ ଥିଲେ ତାଙ୍କର ମାତାଙ୍କ ନାମ ପାର୍ବତୀ ଦେବୀ ନେତାଜୀ ପିଲାବେଳୁ ଖୁବ୍ ବୁଦ୍ଧିମାନ ରହିଥିଲେ କୋଲକାତାର ପ୍ରେସିଡେନ୍ସି କଲେଜରୁ ସେ ବିଏ ପାସ୍ କରିଥିଲେ ସେ ସ୍ଵାମୀ ବିବେକାନନ୍ଦଙ୍କ ନୀତିରେ ବହୁମାତ୍ରାରେ ଅନୁପ୍ରାଣିତ ହୋଇଥିଲେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା ନିମନ୍ତେ ଭାରତୀୟ ବେସାମରିକ ସେବାରୁ ପଦବୀରୁ ସେ ଇସ୍ତଫା ଦେଇଥିଲେ ଉଣେଇଶହ ସ୍ୱରାଜ ପାର୍ଟିର ଗଠନ କରିଥିଲେ ନେତାଜୀ ତାଙ୍କର ଆହ୍ବାନ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ଵାଧୀନତା ଦେବି ସମଗ୍ର ଭାରତକୁ ସ୍ଵାଧୀନତା ସଂଗ୍ରାମ ବିରୋଧରେ ଆନ୍ଦୋଳିତ କରିଥିଲା କାରାଗାରରେ ଥିବା ସମୟରେ ସେ ଅନେକ ଥର ଅନଶନ ମଧ୍ୟ କରିଥିଲେ ସ୍ଵାଧୀନତା ହାସଲ କରିବା ପାଇଁ ଆଜାଦ୍ ହିନ୍ଦ ଫୌଜ ଗଠନ କରିଥିଲେ ନେତାଜୀ ए आजाद हिंद फौज इंग्रेज को सहित तो युद्ध करी अनेक अंचल को मुक्त कराइ बारे सक्षम होइत